ସବୁଠୁ ବଡ଼ ଖବର ପୁଣି ଥରେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଡୋରିଅନ୍। 241 କିଲୋମିଟର ବେଗରେ ବହିବ ପବନ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ ନଜର ପକାଇବା ବର୍ତ୍ତମାନର ପାଣିପାଗର ସ୍ଥିତି ଉପରେ। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ସାମୁଦ୍ରିକ ଝଡ଼ ଡୋରିଅନ୍ ମାଡ଼ି ଆସୁଛି, ଏହା ଆମେରିକାର ଫ୍ଲାରିଡ଼ାରେ ତାଣ୍ଡବ ରଚିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାର ପ୍ରଭାବରେ ଘଣ୍ଟା ପ୍ରତି 241 କିଲୋମିଟର ବେଗରେ ପବନ ବହିବ। ଏହା ସହିତ କେତେକ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ଥିବା ଆମେରିକା ପାଣିପାଗ ବିଭାଗ ତରଫରୁ ଜଣାପଡ଼ିଛି। ଆମେରିକା ରାଷ୍ଟ୍ରୀୟ ଝଡ଼ ତୋଫାନ ଅନୁଧ୍ୟାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ଏହାର ପ୍ରଭାବ ଦକ୍ଷିଣ ପୂର୍ବ ଆମେରିକା ଉପକୂଳ ଅଞ୍ଚଳରେ ଅନୁଭୂତ ହେବ। ଏହାଦ୍ୱାରା ବହାମାସ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବାର ସ୍ଥାନୀୟ ପ୍ରଶାସନ ତରଫରୁ ସୂଚନା ମିଳିଛି। ତେବେ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଯେଉଁ ସାମୁଦ୍ରିକ ଝଡ଼ଟି ଆସୁଛି ସେଇଟା ଆମେରିକାରେ ହେବାକୁ ଯାଉଛି। ଯେମିତିକି ଫ୍ରେଣ୍ଡ ଆପଣମାନେ ଜାଣିଥିବେ, ବାତ୍ୟା ଫୋନି ଆମ ଭାରତର ଓଡ଼ିଶାରେ ପ୍ରଭାବ ପଡ଼ିଥିଲା, ସେହିପରି ଆମେରିକାକୁ ଏକ ଝଡ଼ ଆସୁଛି ବା ଯାହାକୁ ଆମେ କହିବା ବାତ୍ୟା ଆସୁଛି, ଯାହାର ନାମ ରଖାଯାଇଛି ଡୋରିଅନ୍। ତେବେ ସେଠାର ଯାହା ସୂଚନା ଅନୁସାରେ ଫ୍ରେଣ୍ଡ ଯାହା ସୂଚନା ମିଳିଛି, ସେଠାର ଘଣ୍ଟା ପ୍ରତି ଯେଉଁ ପବନଟି ବହିବ ସେଇଟା 241 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ, ଏବଂ ଏହା ସହିତ ବହୁତ କ୍ଷତି ମଧ୍ୟ ହୋଇପାରେ। ବହୁତ ବଡ଼ ଧାରଣାର ଏଇଟା ସାମୁଦ୍ରିକ ଝଡ଼ ଆମେରିକାକୁ ଆସିଛି। ଆଶା କରୁଛି ଫ୍ରେଣ୍ଡ ଏହି ଭିଡ଼ିଓ ଥିରେ ଆପଣମାନଙ୍କୁ ପାଣିପାଗର ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।